ଟିକେ ପରିଚୟଟା ଦେବେ। ଜିନୁ ନାୟକ, ପଙ୍କପାଳ। ଆପଣଙ୍କର ଯେଉଁ କଳିଙ୍ଗନଗରରେ ଯେଉଁ ପ୍ରଦୂଷଣ ହେଉଛି ଆଜ୍ଞା, ଏବଂ ସେ ବିଷୟରେ କ'ଣ କହିବେ? କଳିଙ୍ଗନଗର ପ୍ରଦୂଷଣ ତ ଏହା ଭିତରେ ବାରମ୍ବାର ଆମେ ଅବଗତ କଲୁଣି। ଏବେ ଦେଖନ୍ତୁ, ଆଇଟିଆର୍ର ରିପୋର୍ଟ ବି ମୁଁ ଆମେ ମଗେଇଥିଲୁ। ଏବେ ଆଇଟିଆର୍ ରିପୋର୍ଟ ମଧ୍ୟ ଆମ ପାଖରେ ଥୁଆ ହେଇଛି, କିନ୍ତୁ କୌଣସି ପ୍ରକାର ଅଫିସର ମାନେ ଆକ୍ସନ୍ ସିରିୟସଲି ନେଉନାହାନ୍ତି। ଇଏ ପ୍ଲାଣ୍ଟ ଏବଂ ଅଫିସରମାନଙ୍କର ମିଳିତ ମଧୁଚନ୍ଦ୍ରିକା ଚାଲିଛି, ଯାହାଫଳରେ କି ଏଠି ଲୋକମାନେ ଅନେକ ରୋଗର ଆକ୍ରାନ୍ତ ହେଲେଣି। ଏଇଠି ଦେଖନ୍ତୁ, ଇମାମି ପ୍ଲାଣ୍ଟ ବାସୁମତୀ ବନ୍ଧକୁ ସେ ଛାଡ଼ୁଛି, ତାର ସମ୍ପୂର୍ଣ୍ଣ ଡ୍ରେନେଜ୍ କରୁଛି ପାଣି। ଏପଟରେ ଆମର ମିଶିଲାଲ ଦେଖନ୍ତୁ, ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ ରାୟାନାଳକୁ ସେ ଛାଡ଼ୁଛି, ଯାହାଫଳରେ କି ଏଠି କୌଣସି ପ୍ରକାର କଲ୍ଟିଭେଟ୍ ତ ଛାଡ଼ନ୍ତୁ, ପନିପରିବା ଗଣ୍ଡେ ବି ଆମେ ଆଜି ଏଠି ଅମଳ କରିପାରୁନାହୁଁ ଏବଂ ଗୃହପାଳିତ ପଶୁ ମଧ୍ୟ ଆମର ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଲେଣି। ଏହା ସତ୍ତ୍ୱେ ମଧ୍ୟ କ'ଣ ଏଥିରେ ଅଫିସରମାନଙ୍କର ଅଛି? କାହିଁକି ସେ ଆକ୍ସନ୍ ନେଉନାହାନ୍ତି? ବଡ଼ ଦୁଃଖର କଥା। ଆଞ୍ଚଳିକ ପ୍ରଦୂଷଣ ବୋର୍ଡ କହୁଛି ଯେ ଆମେ ହେଉଛି